ଏହା ଗୋटे ଅଜଣା କାହାଣୀ ଯେଉଁଠି ଶତ୍ରୁ ମଧ୍ୟ ହୋଇପାରେ ସତ୍ୟ ମିତ୍ର। ଆସନ୍ତୁ ଶୁଣିବା ମୂଷା ଓ ବିଲେଇର ହୃଦୟସ୍ପର୍ଶୀ କାହାଣୀ। ଆରେ ବିଲେଇ ଭାଇ, ତମେ କେମିତି ଅଛ? ହଁ ମୂଷା ଭାଇ, ଭଲ ଅଛି। ତୁମେ କେମିତି? ମୁଁ ମଧ୍ୟ ଭଲ ଅଛି, କିନ୍ତୁ ଆଜି ମୁଁ ଗୋଟେ ଅଜବ କଥା ଶୁଣିଛି। କେଉଁ କଥା? ଲୋକେ କହୁଛନ୍ତି ଘରକୁ ଏକ ନୂଆ କୁକୁର ଆସୁଛି। କୁକୁର? ତାହେଲେ ତ ଆମ ପାଇଁ ବିପଦ। ଦୁହେଁ ଭୟଭୀତ ହେଇଗଲେ, କାରଣ କୁକୁର ଆସିଲେ ତାଙ୍କ ଜୀବନ ବିପଦରେ ପଡ଼ିପାରେ। ବିଲେଇ ଭାଇ, ଆମେ ଏକାଠି ରହିଲେ ହେଲେ ବଞ୍ଚିପାରିବା? ହଁ, ତୁମେ ଠିକ୍ କହୁଛ। କିଛିଦିନ ପରେ ସେହି ଘରକୁ ଏକ ବଡ଼ କୁକୁର ଆସିଲା। ଏଠାରେ ବିଲେଇ ଓ ମୂଷା ରହୁଛନ୍ତି। ଆଜି ମୁଁ ସେମାନଙ୍କୁ ଧରିବି। କୁକୁର ପ୍ରଥମେ ବିଲେଇକୁ ଧାଉଥିଲା। ମୂଷା, ମୋତେ ବଞ୍ଚାଅ। ଭୟ କରନ୍ତୁ ନାହିଁ, ମୁଁ ଆସୁଛି। ମୂଷା ଏକ ଯୋଜନା କଲା। କୁକୁରକୁ ଭ୍ରମିତ କରିବାକୁ ପଡ଼ିବ। ମୂଷା କୁକୁର ଆଗରେ ଦୌଡ଼ିଲା। ଆହା, ମୂଷା, ମୁଁ ତୁମକୁ ଧରିବି। କୁକୁର ମୂଷା ପଛରେ ଦୌଡ଼ିଗଲା। ଏବେ ବିଲେଇ ବଞ୍ଚିଗଲା। କିଛି ସମୟ ପରେ କୁକୁର ଆଉ ମୂଷାକୁ ପାଇଲା ନାହିଁ। ମୂଷା, ତୁମେ ମୋ ଜୀବନ ବଞ୍ଚାଇଲା। ମିତ୍ର ପାଇଁ ଏହା କିଛି ନୁହେଁ। ସେହି ଦିନରୁ ଦୁହେଁ ସତ୍ୟ ମିତ୍ର ହେଇଗଲେ। ସେମାନେ ବୁଝିଲେ, ଶତ୍ରୁତା ନୁହେଁ, ମିତ୍ରତା ହିଁ ସବୁଠାରୁ ବଡ଼। ମିତ୍ରମାନେ, ଏହି କାହାଣୀ ଆମକୁ ଶିଖାଏ ଏକତା ଓ ମିତ୍ରତାରେ ଶକ୍ତି ଅଛି। ଏମିତି କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।